ରମ ଡିକେ ରାଏ ସୋମ ସେକେଣ୍ଡ ଡିଭିଜନ ଶାଖା ପ୍ରେସିଡେଣ୍ଟ ର ସମ୍ପୂର୍ଣ୍ଣ ଚ୍ୟାନେଲ ହେରେର ବସ୍ନୁଭଏକା ଦର୍ଶକ ମହାନୁଭବରୁଲା ମୁଁ ଡିକେ ରାଏ ସୋମ ସେକେଣ୍ଡ ଡିଭିଜନଙ୍କ ତରଫବାଟ ହାର୍ଦ୍ଦିକ ଅଭିବାଦନକୁ ସାଥମା ନ୍ୟାନ ସ୍ୱାଗତ ଟକରାଉଦେଇ ମୁଁ ଦୁଇ ଶବ୍ଦ ଅହିଲେକୁ ବିଷୟବସ୍ତୁ ମାତି ଭନ୍ନ ଚାହୁଁଛୁ। ସୋ କିଏ ଭନେ ସାତ ଅକ୍ଟୋବର 1907 ସାଲମା ଜବ ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ଅଧ୍ୟକ୍ଷ ଶ୍ରୀମାନ ବିମଲ ଗୁରୁଙ୍କଦ୍ୱାରା ଗୋର୍ଖାଲ୍ୟାଣ୍ଡକୁ ଆନ୍ଦୋଳନକୁ ଉଠାନ ଭଏ ତେସମା ତପାଇ ହାମୀ ସବସବୈ ଲାଗି ପରେକା ନାଇଁ ହଉଁ। ଯେସରି ନେଇ ଏସେ ଅବଧିମା ଜିଟିଏ ବ୍ୟବସ୍ଥା ପନି ଆଏ ର ୟୋ ଜିଟିଏ ବ୍ୟବସ୍ଥା ସୁଚାରୁ ରୂପେ ଚଲ୍ଦୈ ଗର୍ଦା ଜବ ବଙ୍ଗାଲକି ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବ୍ୟାନର୍ଜୀ ଦ୍ୱାରା ଗୋର୍ଖାହରୁମାଥି ଭାଷା ଥୋପ୍ନେ ବଙ୍ଗଳା ଭାଷା ଥୋପ୍ନେ ଯୁନ୍ ପ୍ରୟାସ ଭୟ ତେସୈକୁ ଫଳସ୍ୱରୂପ ଫେରି ପନି ଭାଷା ସହିତ ମାଟୋକୁ ଆନ୍ଦୋଳନ ଫେରି ସୁରୁଆତ ଭୟ ର ୟସମା ହାମୀ ସମ୍ପୂର୍ଣ୍ଣ ଦାର୍ଜିଲିଂବାସୀ ମାତ୍ର ନଭଏର ବିଶ୍ୱଭରି ଛରିଏର ବସିକା 130 କରୋଡ ଗୋର୍ଖାହରୁଲେ ସହଭାଗୀ ପନି ଜନାଏକା ହୁଁ। ତେସୈ ଅବଧି ହେର୍ନୁହୋସ୍ ଜବ ଆନ୍ଦୋଳନ ଚଲ୍ଦୈ ଥିଓ ତେସ ଅବଧି ମେରୈ ଗାଉଁମା ପନି ଜିଏଲପି ବସେକୁ ନାଇଁ ହୋ। ଜିଏଲପି ମୈଲେ ବୋଲାଏକୁ ହୋଇନ ର ମେରୈ ଘରକୁ ଛେଉମା କମ୍ୟୁନିଟି ହଲ କମ୍ ସ୍କୁଲ ବନିଏକୁ ଛ ସୋ ହଲ ଚେ ବିମଲ ଗୁରୁଙ୍ଗ ଜିଉଲେ ନେ ବନାଇ ଦିନୁ ଭଏକୁ ର ୟସ ଅବଧି ମଲାଇ ଜବ ଚେ ବିମଲ ଗୁରୁଙ୍ଗଲେ ଫୋନ କରେର ହେର୍ନୁହୋସ୍ ମୁଁ ଫୋନ କରିଏନ ଭନ୍ଦିନ ଫୋନ କରେର ମଲାଇ ଭନ୍ନୁଭଏକ ହୋ କି ତିମିଲେ ଚେ ତି ଜିଏଲପି ହେଲା ଚେ ତି ହଲମା ରାଖିଦିନୁ ଭନେର ଭନ୍ନୁଭଏ ତେସମା ମାର ଆର ବସେ ୟସମା ମେରୋ କୁନେ ହାତ ଛୈନ ଉହାର ଆଏ ବସେ ଉହାର ଆଫ୍ନେ ଲଗାନି କରତେ ଆଫୈ ବସ୍ତେ ଖାନ୍ତେ ତର ଉହାସଙ୍ଗ ମେରୋ ରିଲେସନୈ ଥିଏନ ସୋଇପରି ଫେରି ମଲା ଅର୍କୋ ପନି କି ଆଇ ଲାଗେ ଛ ଭନେ ପୁଲିସମା ଜୁନ ଚେ ମେରୋ ଏଫଆଇଆର ଭାଗ ଛ ଭନେ କି ତିଓ ହଲମା ଚେ ମୈଲେ ମାଟୋ ଲାଉନୁ ଲାଏ ଭନେର ବିମଲ ଗୁରୁଙ୍ଗଲେ ଫୋନ କରେର ମାଟୋ ଲାଉନୁ ଲାଏ ଭନେର ହେର୍ନୁହୋସ୍ ହୋ ମାଟୋ ଲଗାକୁ ହୋ ତର ଫୋର୍ସ ଆର ବସ ଭନେର ଲଗାକୁ ହୋଇନ କିନକି ହାମ୍ରୋ ଗାଉଁ ଏକଦମ ଶାନ୍ତିମୟ ଛ ସୁରକ୍ଷିତ ଛ ହେର୍ନୁହୋସ୍ ର ହାମିଲେ ମାଟୋ ଲାଉନୁ ଲାଗେକୁ ପନି ହୋଇନ ପୁଣି ର 17 ଜୁନମା ଫେରି ଅର୍କୋ ବିମଲ ଗୁରୁଙ୍ଗଲେ ମଲା ଫୋନ କରେକ ହୋ ଜବ ଆନ୍ଦୋଳନ ଚଲ୍ଦୈ ଥିଓ ଆନ୍ଦୋଳନ ଅବଧି ମଲା ମାନ୍ଛେ ଲିଏର ଆଉନୁ ଭନେକ ହୋ ତର ପନି କିନକି ଜବ ଚେ ଗାନ୍ଧୀବାଦୀ ଆନ୍ଦୋଳନଲାଇ ବିର୍ସିଏର ଗାନ୍ଧୀବାଦୀ ଆନ୍ଦୋଳନଲାଇ ପର ସାରେର ଜବ ହିଂସାତ୍ମକ ଆନ୍ଦୋଳନକୁ ସୁରୁଆତ ଭଏ ତବଦେଖିନେ ମୈଲେ ହାତଖୁଟା ଛୋଡ଼ି ଗଏ ମୈଲେ ସାଥ ପ୍ରଗତି ଦିଏକୁ ଛୁଇନ ହେର୍ନୁହୋସ୍ ଆନ୍ଦୋଳନ ଅବଧି ହେର୍ନୁହୋସ୍ ଚାରିପଟି ଘର ଜଲେ ଖେଦୁଆ ଭଏ ବିପକ୍ଷୀହରୁକୁ ତର ମେରୈ ଗାଉଁମା ପନି ହେର୍ନୁହୋସ୍ ଭନ୍ନୁପର୍ଦ୍ଦା ଆନ୍ଦୋଳନ ଓ ଅବଧି ଅଘି ପନି 100% ଟିଏମସି ଛନ୍ଦେଇ ଥିଲା ଅହିଲେ ପନି ଛ ହିଜସ୍ତି ମାତ୍ର ଉହାଁହରୁଲେ ଆର ବିନୟ ତାମାଙ୍ଗଜୀଉଲାଇ ସଘାଉନେ ଯୁନ ଚାହିଁ ଅଠୋଟ ଲେଖ ଛ ତେସଲାଇ ହାମୀ ସ୍ୱାଗତ ଗର୍ଛୁଁ ର ଉହାଁହରୁଲାଇ ସୋଦ୍ଧା ହୁଁଛ କି ହାମିଲେ ଉହାଁହରୁଲାଇ ବିପକ୍ଷୀ ଭଏର ପନି ହାମିଲେ ତୋ ର ତେରୋ କହିଲେ ପନି ଭନେ ଏକ ଶବ୍ଦ ପନି ଭନେକ ଛୈନୁ ଘର ଜମାଉନେ ପ୍ରୟାସ ଗରେନୁ ହାମିଲେ କୁଟପିଟ କହିଲେ ଗରେକ ଛୈନୁ ତେସୈବାଟ ୟୋ ଝଲ୍କନ୍ଛ କି ହାମିମା ଚାହିଁ କୁଟପିଟ ଯୁନ ଚାହିଁ ଛ ବମ୍ ବାରୁଦକୁ ହାମି ଆନ୍ଦୋଳନ ଗର୍ନେ ଛୈନୁ ର କାଳାନ୍ତରମା ଆଏର ଯୁନ ଚାହିଁ ୟୋ ଆନ୍ଦୋଳନଲେ ନୟାଁ ମୋଡ଼ ଲିଏ ହେର୍ନୁହୋସ୍ ବିମଲ ଗୁରୁଙ୍ଗ ଭୂମିଗତ ଭଏ ପଶ୍ଚାତ ଜବ ହାମ୍ରୋ ଗୋର୍ଖା ଜନମୁକ୍ତି ମୋର୍ଚ୍ଚାକୁ ଅସ୍ତିତ୍ୱ ନ ହରାଉନେ ଯୁନ ଚାହିଁ ଅସ୍ତିତ୍ୱ ନ ହରାଉନେ ଥାଲ୍ୟ ଅସ୍ତିତ୍ୱ ହରାଉନୁକୁ ତିଓ ଅସ୍ତିତ୍ୱଲାଇ ବଚାଉନୁକ ଲାଗି ଚାହିଁ ଜବ ବିମଲ ବିନୟ ତାମାଙ୍ଗ ର ଅନିତ ଥାପାଜୀଲେ ୟସ ଆନ୍ଦୋଳନଲାଇ ନିରନ୍ତରତା ଦିଦେ ତର ବମ୍ ର ବାରୁଥିବ ହେଲେ ଗାନ୍ଧୀବାଦୀ ଆନ୍ଦୋଳନଲାଇ ନିରନ୍ତରତା ଦିଦେ ଜିଟିଏ ସାଥସାଥେ ହାମୀ ଗୋର୍ଖାଲ୍ୟାଣ୍ଡକୁ ମାଗଲାଇ ପନି ଅଘି ବଢାଉଛୁ ଭନ୍ନେ ଅଭିପ୍ରାୟଲେ ଯୁନ ଚାହିଁ ଉହାଁହରୁଲେ ଜିଟିଏ ଟୁ ଭନିଛ ଅହିଲେ ଜିଟିଏ ଟୁ ଭନ୍ଛ ଜିଟିଏ ବ୍ୟବସ୍ଥା ନାଇଁ ହେଉ ର ଜିଟିଏଲାଇ ଉହାଁହରୁଲେ ସଞ୍ଚାଳନ ଗର୍ନୁ ଲାଗ୍ନୁଭଏ ହାମୀ ପନି ଉହାଁହରୁଲାଇ ପୂର୍ଣ୍ଣ ସମର୍ଥନ ଛ ହାମ୍ରୋ ତର୍ଫବାଟ ହାମୀ ସୋମ ସେକେଣ୍ଡ ଡିଭିଜନଙ୍କ ତର୍ଫବାଟ ଲଗାୟତ ସମ୍ପୂର୍ଣ୍ଣ ସୋମ ତିନୈ ଡିଭିଜନଙ୍କ ତର୍ଫବାଟ ଉହାଁହରୁଲାଇ ହାମୀ ତନ ମନଲେ ନେଇ ସହଯୋଗ ଗର୍ଛୁ ଭନ୍ନେ ହେ ତନ ମନଲେ ନେଇ ସହଯୋଗ ଗର୍ନେ ଯୁନ ଚାହିଁ ଅଠୋଟ ଲିଦେଇଛି ମେରୋ ଦୁଇ ଶବ୍ଦ ଏସେସ୍ ଧନ୍ୟବାଦ।